ପ୍ରାଚୀନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ମୁକ ସାକ୍ଷୀ ପ୍ରାଚୀ ଉପତ୍ୟକାର ପୁରାତନ କୀର୍ତ୍ତିରାଜି। ଭୁବନେଶ୍ୱର ମନ୍ଦିର ପ୍ରାଚୀ ପୁରାତନ ନଦୀ ପ୍ରାଚୀର ଉପତ୍ୟକାରେ ଭୁବନେଶ୍ୱର ତୃତୀୟ ସମ୍ଭୁ। ଭୁବନେଶ୍ୱର ଆମର ବହୁ ପୁରାତନ ଦ୍ୱାଦଶ ଖ୍ରୀଷ୍ଟାବ୍ଦର ମନ୍ଦିର। ମନ୍ଦିରର ମେନ୍ ମୁଖ୍ୟ କାରଣ ହେଉଛି ମନ୍ଦିର ହେଉଛି ଆମର ଗୋଟେ ନ୍ୟାୟାଳୟ, ଯାହାକି ଥାନା କୋର୍ଟ କଚେରୀ ନଥିବା ପୂର୍ବରୁ ମନ୍ଦିରରେ ଯେଉଁ ନ୍ୟାୟାଳୟ କାର୍ଯ୍ୟ, ଆମର ଗୋଟେ ନଅକଣିଆ ପଥର ଅଛି, ଯାହାକି ସେଠି ଆମର ଠାକୁରଙ୍କୁ ଅଭିଷେକ କରାଯାଏ, ସେଠି ନ୍ୟାୟ କରାଯାଏ। ଏହି ସବୁ ପୁରାତନ କୀର୍ତ୍ତିରାଜିମାନଙ୍କ ମଧ୍ୟରେ ଅନେକ ମଠ ମନ୍ଦିର ରହିଥିବା ବେଳେ ଦ୍ୱାଦଶ ଶମ୍ଭୁଙ୍କ ପୀଠ ଅତି ପ୍ରାଚୀନ। ଏହି ଦ୍ୱାଦଶ ଶମ୍ଭୁଙ୍କ ମଧ୍ୟରେ ରହିଛନ୍ତି କଟକ ନିଆଳିର ଆରାଧ୍ୟ ବାବା ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ। ଆମେ ଏଠିକି ଆସିବା ପରେ ଆମର ବହୁତ କାର୍ଯ୍ୟ ବହୁତ ଅସୁବିଧା ଭୋଗ କରୁଥିଲୁ। ଏଠି ଆସିବା ପରେ ଲୋକମାନଙ୍କ ଠାରୁ ଶୁଣିଲୁ ଯେ ବହୁତ ମାନେ ପୁରୁଣା ଠାକୁର, ମାନେ ଏଠିକି ଯିଏ ଯାହା ମାନସିକ କରି ଆସେ ତା'ର ମାନସିକ ମନସ୍କାମନା ପୂର୍ଣ୍ଣ ହୁଏ। ମୋ ପୁଅ ଚାକିରି କରିବ ବୋଲି ଆମେ ବହୁତ ସେ ମାନସିକ ଡିପ୍ରେସ ଭିତରେ ରହୁଥିଲା, କେଉଁ ଲାଇନ୍ରେ ଯିବ କ'ଣ କରିବ କିଛି ସ୍ଥିର କରିପାରୁନଥିଲା। ଠାକୁରଙ୍କ ପାଖରେ ମୁଁ ଗୁଆ ବସେଇକିରି ଯିବାର 7 ଦିନ ଭିତରେ ତା'ର ଚାକିରିରୁ ସଫ୍ଟୱେୟାର କରିଥିଲା, ଚାକିରିରୁ ଅର୍ଡ଼ର ଆସିଲା ଯେ ସିଏ ମାନେ ଜଏନ୍ କରିଛି 60,000 ଏବେ ସାଲାରୀରେ ସେ ଜଏନ୍ କରିଛି। ତେଣୁ ଠାକୁରଙ୍କ ଉପରେ ମୋର ଅଗାଧ ବିଶ୍ୱାସ। ପାଖ ଦେଇ ବହିଯାଇଥିବା ଚିରସ୍ରୋତା ପ୍ରାଚୀ ନଦୀରେ ବୁଡ଼ ପକାଇ ବାବା ଶୋଭନେଶ୍ୱରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହେବା ସହିତ ମାନସିକ ପୂରଣ ହେଉଥିବା ନେଇ ଭକ୍ତମାନଙ୍କ ମଧ୍ୟରେ ରହିଛି ପ୍ରଗାଢ଼ ବିଶ୍ୱାସ। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶର ରାଜା ବୈଦ୍ୟନାଥଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଛି। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ଏହି ମନ୍ଦିରର କାରୁକାର୍ଯ୍ୟ ଅନେକାଂଶରେ ତୁଳନୀୟ। ଏଇଟା ହେଉଛି ପ୍ରାଚୀକୁଳଟା ହେଉଛି, ମୁଁ କହୁଥିଲି ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମର ସମନ୍ୱୟ କ୍ଷେତ୍ର ହେଉଛି ପ୍ରାଚୀ। ଏଣୁ ଏଇ ଯେଉଁ ଶୁଭନେଶ୍ୱର ମନ୍ଦିରରେ ଶିବ ଅଛନ୍ତି ଏବଂ ବିଷ୍ଣୁ ଅଛନ୍ତି। ଏଠି ତୁଳସୀ ଲାଗି ହେଉଛି, ବେଲପତ୍ର ମଧ୍ୟ ଲାଗି ହେଉଛି। ନବରଥ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ରେଖ ମନ୍ଦିର, ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପ ଓ ପାର୍ଶ୍ୱ ଦେବାଦେବୀଙ୍କୁ ନେଇ ଶୋଭା ପାଉଛନ୍ତି ବାବା ଶୋଭନେଶ୍ୱର। ନିଆଳି ଅଞ୍ଚଳ କେବଳ ନୁହେଁ, ଏହା ପ୍ରାଚୀ ଉପତ୍ୟକାର ପ୍ରତିଷ୍ଠିତ ଶୈବ ପୀଠ ଶୋଭନେଶ୍ୱର ଲୁଆଗାଁ ନିଆଳି, ଏବଂ ଏ ମନ୍ଦିର ଗଙ୍ଗ ରାଜତ୍ୱର ଶ୍ରେଷ୍ଠ କୃତି, ଶ୍ରେଷ୍ଠ ସ୍ଥାପତ୍ୟ ଭାବରେ ମଧ୍ୟ ପ୍ରତିପାଦିତ। ଏବଂ ବିଶେଷତ୍ୱ ହେଉଛି ଏ ମନ୍ଦିର ଉତ୍କଳରେ ପ୍ରଚଳିତ ହରିହର ଉପାସନାର ଏକ ପ୍ରତିଷ୍ଠିତ କ୍ଷେତ୍ର, ଯାହା ପ୍ରତିପାଦିତ କରେ ଏହାର ଯେଉଁ ଶିଳାଲେଖା ଅଛି, ସେହି ଶିଳାଲେଖାରେ ଉଲ୍ଲେଖ ରହିଛି ଯେ ନିର୍ମାଣ ଭବନ କୃତ୍ୱା ବିଷ୍ଣୁର ଭବାନୀ ପତେ, ଅର୍ଥାତ୍ ବିଷ୍ଣୁ ଏବଂ ଶିବ ଉଭୟଙ୍କ ପାଇଁ ଏ ମନ୍ଦିର ସମର୍ପିତ। ମୁଖ୍ୟତଃ ଏହା ଏକ ଶିବ ମନ୍ଦିର ହୋଇଥିଲେ ହେଁ ମନ୍ଦିରର ଭିତର ବେଢ଼ାରେ ବରାହ, ବାସୁଦେବ ଓ ମାଧବଙ୍କ ବିଗ୍ରହ ରହିଛି। ତେଣୁ ଏହି ସ୍ଥାନଟି ହରିହର ଉପାସନାର ଏକ ମିଳିତ ପୀଠ। ଏହି ପୀଠ ସହ ଯୋଡ଼ି ହୋଇ ରହିଛି
ସ୍ଥାନୀୟ ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ। ମନ୍ଦିର ବେଢ଼ାରେ ରହିଛି ନଅକୋଣିଆ ବଜ୍ରପଥର। ଏଠି ଯିଏ ଯାହା ଭକ୍ତମାନେ ମାନସିକ କରନ୍ତି ତା ପୂର୍ଣ୍ଣାଙ୍ଗ ହୁଏ। ଉଦାହରଣ ସ୍ୱରୂପ, ଯିଏ ପୁଅଟିଏ ପାଇଁ ଗୁଆ ନଡ଼ିଆ ବସାଏ ତାର ପୁତ୍ରଟିଏ ସେ ଦାନ ପାଇଛି, ଏବଂ ଯିଏ ପୁଅଟିଏ ଚାକିରି କରିବା ପାଇଁ ଚାହିଁଲେ ଗୁଆ ନଡ଼ିଆ ବସାଇଲେ ତାର ପୁଅଟିଏ ଚାକିରି ପାଇଛି। ଏବଂ ପ୍ରତ୍ୟେକ ଜିନିଷ ପାଇଁ ମାନସିକ କଲେ ମହାପ୍ରଭୁ ତାର ପୂର୍ଣ୍ଣାଙ୍ଗ କରନ୍ତି। ପଥରଟି ନଅ କୋଣ ବିଶିଷ୍ଟ ହୋଇଥିବା ବେଳେ କେହି କେହି ଏହାକୁ ଯାନ୍ତ୍ରିକ ପଥର ବୋଲି କହିଥାନ୍ତି। ପୁରାତନ ସମୟରେ ନ୍ୟାୟାଳୟ ଓ କଚେରୀ ନଥିଲା। ଏହି ନଅକୋଣିଆ ପଥର ନିକଟରେ ବାବା ଶୋଭନେଶ୍ୱରଙ୍କୁ ସାକ୍ଷୀ ରଖି ନ୍ୟାୟ ନିଶାପ ହେଉଥିବାର ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ପଥର ନିକଟରେ ବର୍ଷ ବର୍ଷର ବିବାଦ ତୁଟିଥାଏ। କୋର୍ଟରେ ଗଡ଼ୁଥିବା ଦୀର୍ଘଦିନର ମାମଲା ନଅକୋଣିଆ ପଥର ପାଖରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇଥାଏ। ସେହିପରି ବର୍ଷଯାକ ବାବା ଶୋଭନେଶ୍ୱରଙ୍କ ପୀଠରେ ବିଭିନ୍ନ ପୂଜାପାର୍ବଣ ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।